लेखक मनोज दासଙ୍କର ଗୋଟେ ବହି ଅଛି ରାକ୍ଷସର ସନ୍ଧାନରେ। ଏଥିରେ ବହୁତ କିଛି ଭଲ ଭଲ ଗପ ଅଛି, ଯେଉଁଟାକୁ ଆମେ ଆଜିଠୁ ମୁଁ ଷ୍ଟାର୍ଟ କରିବି। ତ ଗୋଟେ ଗୋଟେ ଗପ ଆପଣଙ୍କ ପାଇଁ ପଢ଼ିକି ଶୁଣେଇବି। ଆଉ ମେ ବି ଏଇଟା ଛୋଟ ପିଲାମାନଙ୍କ ପାଇଁ ମଜାଦାୟକ ପ୍ଲସ୍ କିଛି ସେଥିରୁ ଶିଖିବାକୁ ମିଳିପାରେ ସେମାନଙ୍କୁ। ଦେଖିବା ଏଇଟା ଏଇ ସିରିଜଟା କେମିତି ଯାଉଛି। ତ ନେକ୍ସଟ ଭିଡ଼ିଓରେ ମୁଁ ପ୍ରଥମ ଗପ ଷ୍ଟାର୍ଟ କରିବି, ଯେଉଁ ଗପର ନାଁ ହେଉଛି କି ରାକ୍ଷସର ସନ୍ଧାନରେ। ତାପରେ ଅଛି ରାମୁର ଆଚରଣ ରହସ୍ୟ, ଗୋପନ ଐଶ୍ୱର୍ଯ୍ୟ, ବଗପକ୍ଷୀର ଗୋଡ଼ କେତୋଟି। ଏମିତି 18ଟି ଗପ ଅଛି ଏଥିରେ, ଗୋଟେ ପରେ ଗୋଟେ ଶୁଣିବା ଗପ।